ଦେଖନ୍ତୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଯେଉଁମାନେ ଜୁନିୟର ଇଞ୍ଜିନିୟର ବା ଜେଇ ଚାକିରି ପାଇବେ ସେମାନେ କେଉଁ କେଉଁ ପ୍ରମୋସନ ଦେଇକି ତାଙ୍କର ଚାକିରି କରିବେ। ଦେଖନ୍ତୁ ଆପଣ ଜେଇ ଜୁନିୟର ଇଞ୍ଜିନିୟର ସିଭିଲ ବା ମେକାନିକାଲ, ଆପଣ ଇଲେକ୍ଟ୍ରିକାଲ ଚାକିରି ଯଦି ପାଇଲେ, ଆପଣ ଜୁନିୟର ଇଞ୍ଜିନିୟର ଡିପ୍ଲୋମା କରିଥିବେ ଯଦି ଚାକିରିଟା ପାଇଲେ, ଇଞ୍ଜିନିୟର ପାଇଲେ କି ବିଟେକ୍ ବିଟେକ୍ କରିକି ମଧ୍ୟ ଆପଣ ଜୁନିୟର ଇଞ୍ଜିନିୟର ପାଇଲେ, ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଟେକ୍ ପିଲାଙ୍କୁ ନେଉନି, ହେଲେ ଆଗକୁ ସେ ନେଇପାରେ ବିଟେକ୍ ପିଲାଙ୍କୁ, ମନେ ରଖିଥାନ୍ତୁ, ମାନେ ଚାନ୍ସ ଅଛି ସେ ନେବାର। ଯଦି ଆପଣ ଜୁନିୟର ଇଞ୍ଜିନିୟର ପାଇଲେ ତାହେଲେ ଆପଣ 7 ବର୍ଷରେ ପ୍ରମୋସନ୍ ପାଇବେ, 7 ବର୍ଷ ଅର୍ଥ 6 ବର୍ଷ କଣ୍ଟ୍ରାକ୍ଚୁଆଲ, ବର୍ଷେ ରେଗୁଲାର। ଏ ଯେଉଁ ସାତ ବର୍ଷରେ ଏମିତି ମାନେ ନୁହେଁ ଯେ କମ୍ପଲସରି ଆପଣ ପ୍ରମୋସନ, ଯଦି ଆପଣ ପୋଷ୍ଟ ଭାକେନ୍ସି ଥିବ ତାହେଲେ ଆପଣ ପ୍ରମୋସନ୍ ପାଇବେ, ମାନେ 7 ବର୍ଷ ହେଲେ ଆପଣ ଏଲିଜିବିଲିଟି ହେବେ ପ୍ରମୋସନ୍ ପାଇବା ପାଇଁ, ଆପଣ ଏଲିଜିବିଲିଟି ହେବେ। ତାପରେ ଦେଖନ୍ତୁ ଜୁନିୟର ଇଞ୍ଜିନିୟରରେ ଆପଣ କେତେ ବର୍ଷ ଚାକିରି, 7 ବର୍ଷ ପରେ ଆପଣ ପ୍ରମୋସନ୍ ପାଇଲେ, ତାପରେ ଆପଣ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଗଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟରରେ ଆପଣ କେତେ ବର୍ଷ ପ୍ରମୋସନ୍ ପାଇଲା ପରେ ଆପଣ ଆସିଷ୍ଟାଣ୍ଟ ଏଜୁକେଟିଭ୍ ଇଞ୍ଜିନିୟର ହେଲେ, ଯଦି ଆସିଷ୍ଟାଣ୍ଟ ଏଜୁକେଟିଭ୍ ଇଞ୍ଜିନିୟରରେ କେତେ ବର୍ଷ ଆପଣ ଚାକିରି କଲା ପରେ ଆପଣ ଡେପୁଟି ଏଜୁକେଟିଭ୍ ଇଞ୍ଜିନିୟର ହେଲେ, ସେମିତି ଆପଣ ଡେପୁଟି ଏଜୁକେଟିଭ୍ ଇଞ୍ଜିନିୟରର କେତେ ବର୍ଷ ଚାକିରି କଲା ପରେ ଆପଣ ଏଜୁକେଟିଭ୍ ଇଞ୍ଜିନିୟର ହେଲେ, ଏଇଠି ମନେ ରଖିଥାନ୍ତୁ, ଆପଣ ମନେ ରଖନ୍ତୁ ଯେ ଡେପୁଟି ଏଜୁକେଟିଭ୍ ଇଞ୍ଜିନିୟର ଗଭର୍ଣ୍ଣମେଣ୍ଟ ତା'ର ଏବେ ଉଠାଇ ଦେଇଛି, ଭବିଷ୍ୟତରେ ଡେପୁଟି ଏଜୁକେଟିଭ୍ ଇଞ୍ଜିନିୟର ପ୍ରମୋସନ୍ ଆଗରୁ ଥିଲା, ଭବିଷ୍ୟତରେ ସେ ଇନକ୍ଲୁଡ଼ କରିପାରେ। ଡେପୁଟି ଏଜୁକେଟିଭ୍ ଇଞ୍ଜିନିୟର ଏଜୁକେଟିଭ୍ ଇଞ୍ଜିନିୟର ଦରମା ସହିତ ସମାନ, ରାଙ୍କ ସମାନ, ଯେଉଁମାନେ ଆସିଷ୍ଟାଣ୍ଟ ଏଜୁକେଟିଭ୍ ଇଞ୍ଜିନିୟରର 114 ଜଣ ସିନିୟର ମୋଷ୍ଟ ପର୍ସନ୍କୁ ଏଜୁକେଟିଭ୍ ଇଞ୍ଜିନିୟର ରଖାଯାଏ। ମନେ ରଖିଥାନ୍ତୁ ଯେଉଁମାନେ କମ୍ ବର୍ଷରେ ଚାକିରି କରିବେ ସେଇମାନେ ପ୍ରାୟତଃ ଏଜୁକେଟିଭ୍ ଇଞ୍ଜିନିୟର ପର୍ଯ୍ୟନ୍ତ ପ୍ରମୋସନ୍ ପାଆନ୍ତି, ଆଉ ଯେଉଁମାନେ 30 ବର୍ଷ ପାଖାପାଖି ଜେଇ ଚାକିରି ପାଇଥାନ୍ତି ସେଇମାନେ ଆସିଷ୍ଟାଣ୍ଟ ଏଜୁକେଟିଭ୍ ଇଞ୍ଜିନିୟର ବା ଡେପୁଟି ଏଜୁକେଟିଭ୍ ଇଞ୍ଜିନିୟର ସହିତ ମାନେ ଶେଷ ପର୍ଯ୍ୟନ୍ତ ସେମାନେ ପ୍ରମୋସନ୍ କରିଥାନ୍ତି। ମୁଖ୍ୟତଃ କହିବାକୁ ଗଲେ ଯେଉଁମାନେ କମ୍ ବର୍ଷରେ ଚାକିରି ପାଇଥିବେ ତାଙ୍କ ପାଇଁ ବହୁତ ଲାଭଦାୟକ ହେବ ଓ ସେମାନେ ଏଜୁକେଟିଭ୍ ଇଞ୍ଜିନିୟର ପ୍ରମୋସନ୍ ଯାଇପାରିବେ। ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।